ଆପଣଙ୍କୁ ଅନୁମତି ଅଛି କି ଶୁଣନ୍ତୁ ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ୍ ପେପର ନେଇକି ଯିବେ ଆପଣଙ୍କୁ ନା ନା ତମେ ଛଡାଅ ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ୍ ପେପର ବାହାରକୁ ନେଇକି ଯିବେ ଶୁଣନ୍ତୁ ଆପଣ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ୍ ପେପର ବାହାରକୁ ନେଇକି ଯିବେ ଆପଣଙ୍କ ଅଥରିଟି କହିଛି ଆପଣ ବ୍ୟାଲେଟ୍ ପେପରଟା ବାହାରକୁ ନେବେ ଆପଣ ମୋ କ୍ୱେଶ୍ଚନ ଆପଣ ଉତ୍ତର ଦିଅନ୍ତୁ ଆପଣଙ୍କୁ ଅନୁମତି ଅଛି କି ଆପଣଙ୍କର ଅନୁମତି ଅଛି କି ବ୍ୟାଲେଟ୍ ପେପର ନେଇକି ଯିବେ ଆପଣ ସେଣ୍ଟର ବାହାରକୁ ନେଇକି ଯିବେ ବୋଲି ଅଛି ତ ଅନୁମତି କଣ ଆପଣଙ୍କୁ କିଏ ଡକେଇଥିଲା ଆପଣଙ୍କୁ କିଏ ଡକେଇଥିଲା ତା ନାଁ କଣ କୁହନ୍ତୁ ତାଙ୍କ ନାଁ କଣ କୁହନ୍ତୁ ତାଙ୍କ ନାଁ କୁହନ୍ତୁ ସେକ୍ଟର ଅଫିସର କିଏ ତାଙ୍କ ନାଁ କୁହନ୍ତୁ କିଏ ଆପଣଙ୍କୁ ଡକେଇଲା ହଁ ସେକ୍ଟର ଅଫିସର ମତେ ଡାକିଲେ କହିଲେ ଯୋଉ ବ୍ୟାଲେଟ୍ ପେପର ସେକ୍ଟର ଅଫିସରଙ୍କ ନାଁ କୁହନ୍ତୁ ସେକ୍ଟର ଅଫିସର ନାଁ ମୁଁ ଜାଣିନି ଆଜ୍ଞା କଣ କହିଲେ ସେ କହିଲେ ଯୋଉ ବ୍ୟାଲେଟ୍ ପେପର ଆପଣଙ୍କର ପ୍ରୋବ୍ଲେମ ହେଇଛି ସେ ବ୍ୟାଲେଟ୍ ପେପର ନେଇକି ଆସନ୍ତୁ ନୂଆ ବ୍ୟାଲେଟ୍ ପେପର ନିଜେ ରିସିଭ୍ କରିକି ନେବେ ମୁଁ ସେଇଥିପାଇଁ ନେଇକି ସେକ୍ଟର ଅଫିସର କହିଲେ ସେକ୍ଟର ଅଫିସର କୌଣସି ଅନୁମତି ଆପଣ ତାଙ୍କୁ ଲଗାନ୍ତୁ ଫୋନ ବର୍ତ୍ତମାନ ଆପଣ ବ୍ୟାଲେଟ୍ ପେପର ନେଇକି ବାହାରକୁ ପଳେଇ ଯାଉଛନ୍ତି ଆପଣଙ୍କୁ ଅନୁମତି ସେକ୍ଟର ଅଫିସର ଆପଣଙ୍କୁ କହିଲେ ଏଇ କଥା ଆଜ୍ଞା ଲଗାନ୍ତୁ ଫୋନ ହ୍ୟାଲୋ ସ୍ପିକର ଦିଅନ୍ତୁ ସାର୍ ମୁଁ ଆପଣ କହିଲେ ମୁଁ ଯାଉଥିଲି ମତେ ଏଇ ଅଟକେଇଛନ୍ତି କହିଲେ କାହିଁକି ଯାଇଥିଲେ ତୁମେ ସ୍ପିକର ଦିଅନ୍ତୁ ଏଇଠି କିଛି ଲୋକ ମତେ ଅଟକାଉଛନ୍ତି କାହିଁକି ବ୍ୟାଲେଟ୍ ପେପର ନେଇକି ଯାଇଥିଲେ ମିଡିଆ ବାଲା କହୁଛନ୍ତି ସ୍ପିକର ଦିଅନ୍ତୁ ହ୍ୟାଲୋ ହଁ ସାର୍ ନମସ୍କାର ହଁ ସାର୍ ମୁଁ କ୍ରାନ୍ତିଧାରାରୁ କହୁଥିଲି ମୁଁ କ୍ରାନ୍ତିଧାରା ପ୍ରେସରୁ କହୁଥିଲି ମୁଁ କ୍ରାନ୍ତିଧାରା ପ୍ରେସରୁ କହୁଥିଲି ସେ ଆପଣଙ୍କ ଯେ ଅଛନ୍ତି ପ୍ରିଜାଇଡିଂ ଅଫିସର ସେ ବ୍ୟାଲେଟ୍ ପେପର ବାହାରକୁ ନେଇକି ଯାଇଥିଲେ ତାଙ୍କୁ ଏ ଅନୁମତି କିଏ ଦେଲା ବ୍ୟାଲେଟ୍ ପେପର ବାହାରକୁ ନେବା ପାଇଁ ଆଜ୍ଞା ଆଜ୍ଞା ସେଟା କଣ ଶୁଣନ୍ତୁ ସାର୍ ତାକୁ କଣ ଅନୁମତି ଅଛି କି ସେ କଣ ଏଇଠୁ ନେଇକି ପଳେଇବେ ସେ କାହିଁକି ଯାଇଥିଲେ ନା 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 ସେ ଯୋଉ ନେଇକି ଗଲେ ସେ ସେଟାକୁ ଚେଞ୍ଜ କରିଥିବେ କି ନାହିଁ ତାପରେ କିଛି ଅଛି କି ଗ୍ୟାରେଣ୍ଟି କିଛି ଅଛି କି ସେ କାହିଁକି ଏଠୁ ନେଇ ଗଲେ ସେ କହୁଛନ୍ତି ଆପଣ କହିଲେ ବୋଲି ନେଇକି ଗଲେ ସିଏ ବର୍ତ୍ତମାନ ଅଭିଯୋଗ ଶୁଣନ୍ତୁ ସାର୍ ସିଏ କହୁଛନ୍ତି ଆପଣ କହିଲେ ବୋଲି ସେ ନେଇକି ଯାଇଥିଲେ ସେ ବା କହିଲେ ଆପଣ ବା ଡକେଇଥିଲେ ହଁ ନା ନା ଆପଣଙ୍କ ଶୁଣନ୍ତୁ ଇଏ ଯେ ସାର୍ କହୁଛନ୍ତି ଇଏ ସାର୍ ଶୁଣନ୍ତୁ ଇଏ ସାର୍ କହିଲେ କି ଆପଣ ସେକ୍ଟର ଅଫିସର ଆପଣ ଡକେଇଲେ ନା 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 ଶୁଣନ୍ତୁ ସାର୍ ଶୁଣନ୍ତୁ ବାସ୍ ଆପଣ କହିଲେ ପହଞ୍ଚିବା ସିଏ କଣ ପାଇଁ ଯାଇଥିଲେ ସେ ବର୍ତ୍ତମାନ କହୁଛନ୍ତି କି ଆପଣ ଡକେଇଛନ୍ତି ଭୁଲ ହେଇଛି ବୋଲି କେମିତି ହବ ଏଟା କଣ ଖେଳ କଥା କି ଆପଣଙ୍କର ରଖନ୍ତୁ ଫୋନ କାଟନ୍ତୁ ଫୋନ ଥାନାକୁ ଲଗା ଫୋନ ଜାଣି ତ ବାସ୍ ଲଗା ଥାନା ଭାଇ ଯାଇଥିଲେ ଆଜ୍ଞା ମୁଁ ଡ୍ରାଇଭର ମୋ ସାଥିରେ 2 ଜଣ ସାର୍ ଯାଇଥିଲେ ମୁଁ ଯାଇଥିଲି ନେଇକି ଆମେ କେତେବେଳେ ଯାଇଥିଲ ଆଜ୍ଞା କେତେବେଳେ ଯାଇଥିଲୁ 10 ମିନିଟ୍ ହେଲା ଯାଇଥିଲୁ 10 ମିନିଟ୍ ପରେ 10 ମିନିଟ୍ ମୁଁ ବାଡି ଆସିଲି ଅଧଘଣ୍ଟେ ହେଇଗଲାଣି ମୁଁ ସାର୍ ଗାଡି ମୁଁ ଅଧଘଣ୍ଟେ ହେଲା ଏଠିକି ଆସିଲିଣି ଶୁଣନ୍ତୁ ମୁଁ ଗାଡି ନେଇକି ଆଣି 10 ମିନିଟ୍ ହେଲା ଯାଇଥିଲି ମୁଁ ବା ଏଠିକି ଅଧଘଣ୍ଟେ ଲାଗିଲାଣି ମୁଁ ଜାଣିନି ସାର୍ ମତେ ଯେତେବେଳେ ଡାକିଲେ ମୁଁ ସେତେବେଳେ କରିନି ଏଇ ଆପଣ କିଏ ଡାକିଲା ମତେ ସାର୍ ଡାକିଲେ କଲ୍ କୋଉ ସାର୍ ପ୍ରିଜାଇଡିଂ ଅଫିସର ସାର୍ ନା ଜାଣିଛନ୍ତି ନା ଜାଣିନାହାନ୍ତି କେମିତି ସାର୍ ଆପଣ ସାଣେ କୋଉଠି ଯାଆନ୍ତୁ ରେଡି ଠିଆ ହୁଅନ୍ତୁ ଆପଣ କୁଆଡେ ଯାଉଛନ୍ତି ଆପଣ କୁଆଡେ ଯାଉଛନ୍ତି ଛାଡୁନାହାନ୍ତି ବର୍ତ୍ତମାନ ଚାପ ଗେଟ୍ ଖୋଲା ସାର୍ ଆପଣ ଏଇଠି ଠିଆ ହୁଅନ୍ତୁ ଆମେ କାହା ସହିତ କଥା ହେଇପାରିବୁନି ଆପଣ ଏଇଠି ଠିଆ ହୁଅନ୍ତୁ ଆମେ ଆଉ କଥା ହେଇପାରିବୁନି ଆପଣ ଫୋନ ଡକାନ୍ତୁ ଆପଣ ଆଉ କାହାରିକି ଶୁଣେଇ ପାରିବେନି ମୁଁ କହିଲି ଯିବା ପାଇଁ ଆପଣ କଣ କହିଲେ